ବଡ଼ବିଲ୍‌ର ବାଲ୍ମୀକି ପୁରାଣ ଯୁଗର ନୁହନ୍ତି, ସେ ଆଧୁନିକ ଯୁଗର। ପୁରାଣ ଯୁଗରେ ଦଶୁ ରତ୍ନାକର ହୋଇଯାଇଥିଲେ ମହର୍ଷି ବାଲ୍ମୀକି। ହେଲେ ଏଇ ଯୁଗରେ ଟଙ୍କା ମୋହରେ ମାତିଥିବା ସମୀର କୁମାର ପତିଙ୍କୁ ବାଲ୍ମୀକି ଭାବେ ବଦଳାଇଛି ପୁଅର ପଦିଏ କଥା। ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ମଦ ପାଣିରେ ବୁଡ଼ି ରହୁଥିଲେ ସମୀର। ଏବେ କିନ୍ତୁ ସେ ମୋହ ଶୂନ୍ୟ, ରୋଜଗାର କରୁଥିଲେ ପୁଳା ପୁଳା ଟଙ୍କା, ଆଜି ତାଙ୍କ ପାଇଁ ମୂଲ୍ୟହୀନ। ସମୀରଙ୍କ ବାପା ଏକ ପ୍ଲାଣ୍ଟରେ କାର୍ଯ୍ୟ କରୁଥିଲେ, ଅନେକ ଥର କହିଛନ୍ତି ପୁଅ ଚାକିରି କରେ, କିନ୍ତୁ ସମୀରଙ୍କ ଉତ୍ତର ଥିଲା ଅଧିକ ଟଙ୍କା ରୋଜଗାର କରିବାରେ ଚାକିରିରେ ସମ୍ଭବ ନୁହେଁ। ବାପାଙ୍କ ପରାମର୍ଶକୁ ଅଣଦେଖା କରି ବ୍ୟବସାୟରେ ଗୋଟିଏ ଦିନରେ 5000-20000 ପର୍ଯ୍ୟନ୍ତ ରୋଜଗାର କରୁଥିଲେ ସେ। ହଠାତ୍ ଗରିବ ଖଟିକିଆଙ୍କୁ ଦେଖି ସମୀରଙ୍କ ମଧ୍ୟରେ ଆସିଲା ବିରାଟ ପରିବର୍ତ୍ତନ। ସବୁ କିଛି ପରିତ୍ୟାଗ କରି ସାଧନା କରିବା ପାଇଁ ପାଦରେ ଚାଲି ଚାଲି ବାହାରିଛନ୍ତି ପ୍ରଭୁଙ୍କ ଦର୍ଶନରେ। ଏବେ ସମାଜର କିଛିଟା ପରିବର୍ତ୍ତନ ଆଣିବା ପ୍ରୟାସରେ ସମୀର ଆଜି ପାଦରେ ଚାଲି ଚାଲି ବଡ଼ବିଲ୍‌ରୁ ଯାଜପୁର ମା ବିରଜାଙ୍କ ଦର୍ଶନ କରିଛନ୍ତି। ଏହାପରେ ଯାଜପୁରରୁ ଶ୍ରୀକ୍ଷେତ୍ର ଯାଇ କାଳିଆ ଦର୍ଶନ କରିବେ ସମୀର। କହନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନିଃସ୍ୱାର୍ଥପରତା ଏବଂ ତାଙ୍କର କାର୍ଯ୍ୟପନ୍ଥା ତାଙ୍କୁ ଅନୁପ୍ରାଣିତ କରିଛି। ସେପଟେ ଆଧୁନିକତାକୁ ବଜାୟ ରଖ କିନ୍ତୁ ଭଗବାନ ବିଶ୍ୱାସୀ ହେବାକୁ ଚେଷ୍ଟା କରିବା ପାଇଁ ବାର୍ତ୍ତା ଦେଇଛନ୍ତି ସମୀର। ବ୍ୟୁରୋ ରିପୋର୍ଟ, ଦର୍କ ଷ୍ଟଡିନ୍।